ତେବେ ପ୍ରଭୁ ଶ୍ରୀରାମ ହେବେ ଦଶରଥ। ଦଶରଥ ଭୂମିକାରେ ନଜର ଆସିବେ ରାମାୟଣର ଶ୍ରୀରାମ। ତେବେ ଅରୁଣ ଗୋବିଲଙ୍କର ଏହି ବଡ଼ ଭୂମିକାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଫିଲ୍ମ ରାମାୟଣରେ ଏହି ଭୂମିକା କରିବେ ଅରୁଣ ଗୋବିଲ। ରାମାୟଣରେ ରାମ ଅଭିନେତା ଅରୁଣ ଗୋବିଲ ଏବେ ଦେଖିବାକୁ ମିଳିବେ ଦଶରଥ ଭୂମିକାରେ। ଅଭିନେତା ରଣବୀର କାପୁରଙ୍କ ଆଗାମୀ ଫିଲ୍ମ ରାମାୟଣକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଫିଲ୍ମର ନିର୍ଦ୍ଦେଶକ ନୀତିଶ ତିୱାରୀ ବର୍ତ୍ତମାନ ଏହାର ପ୍ରସ୍ତୁତିରେ ବହୁତ ଜୋରସୋରରେ ଲାଗିଛନ୍ତି। ଫିଲ୍ମରେ ପ୍ରଭୁ ରାମ, ମାତା ସୀତା ଓ ହନୁମାନ ଏବଂ ରାବଣ ଭୂମିକାରେ ଅଭିନେତା ଚୟନ ସରିଥିବା ବେଳେ ବର୍ତ୍ତମାନ ଅଯୋଧ୍ୟା ନରେଶ ଦଶରଥ ଭୂମିକାରେ ଯାହାଙ୍କ ନାଁ ଚୟନ ହୋଇଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରେ। ରାମାନନ୍ଦ ସାଗରଙ୍କ ରାମାୟଣରେ ଯିଏ ମୁଖ୍ୟ ଭୂମିକାରେ ନଜର ଆସିଥିଲେ ସେ ଏଥିରେ ଦଶରଥ ଭୂମିକାରେ ଦେଖାଦେବେ। ରାମାୟଣର ରାମ ଅରୁଣ ଗୋବିଲ ହିଁ ରାଜା ଦଶରଥଙ୍କ ଭୂମିକାରେ ନଜର ଆସିବେ। ଦୀର୍ଘ ଦିନ ଧରି ନୀତିଶ ତିୱାରୀଙ୍କ ରାମାୟଣକୁ ନେଇ ଆଲୋଚନା ଚାଲିଛି। ତେବେ ନିର୍ଦ୍ଦେଶକ ଏପର୍ଯ୍ୟନ୍ତ ନିଶ୍ଚିତ କରିନାହାନ୍ତି ଯେ ରାମାୟଣକୁ ନେଇ ଫିଲ୍ମ କରୁଛନ୍ତି ବୋଲି। ନିକଟରେ ଫିଲ୍ମର ଚରିତ୍ରଗୁଡ଼ିକ ବିଷୟରେ ଅନେକ ସେଲିବ୍ରିଟିଙ୍କ ନାଁକୁ ନେଇ ଆଲୋଚନା ମଧ୍ୟ ହୋଇଛି। ବର୍ତ୍ତମାନ ଖବର ଆସୁଛି ଯେ ଟିଭିରେ ରାମ ଅର୍ଥାତ୍ ଅରୁଣ ଗୋବିଲ ନୀତିଶ ତିୱାରୀଙ୍କ ରାମାୟଣରେ ରାଜା ଦଶରଥ ଭୂମିକାରେ ନଜର ଆସିବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଫିଲ୍ମ ରାମାୟଣରେ ପ୍ରଭୁ ରାମଙ୍କ ବାପା ରାଜା ଦଶରଥଙ୍କ ଭୂମିକାରେ ନଜର ଆସିବାକୁ ନୀତିଶ ତିୱାରୀ ଅରୁଣ ଗୋବିଲଙ୍କ ସହ ଯୋଗାଯୋଗ କରିଛନ୍ତି। ରାମାନନ୍ଦ ସାଗରଙ୍କ ରାମାୟଣରେ ରାମଙ୍କ ଭୂମିକା ପାଇଁ ସେ ଅତି ପ୍ରସିଦ୍ଧ। ତେଣୁ ଏହି ଚଳଚ୍ଚିତ୍ରରେ ସେ ଯଦି ଅଭିନୟ କରନ୍ତି ଏହା ଏକ ବଡ଼ ପ୍ରୋଜେକ୍ଟ ସହିତ ପ୍ରେକ୍ଷାଳୟରେ ଅଧିକ ଦର୍ଶକଙ୍କୁ ଟାଣିବାରେ ସଫଳ ହେବ ବୋଲି କୁହାଯାଉଛି। ସୂଚନା ମିଳୁଛି କି ଏହି ଫିଲ୍ମରେ ରଣବୀର କାପୁର ଏବଂ ସାଇ ପଲ୍ଲବୀ ରାମ ଏବଂ ସୀତାଙ୍କ ଭୂମିକାରେ ନଜର ଆସିବେ। ଏଥିସହିତ ଲାରା ଦତ୍ତ କୈକେୟୀ ଭୂମିକାରେ ମଧ୍ୟ ନଜର ଆସିପାରନ୍ତି। ଫିଲ୍ମରେ ବହୁତ ବଡ଼ ବଡ଼ କାଷ୍ଟିଂକୁ ମଧ୍ୟ କାଷ୍ଟ କରାଯାଇଛି। ତେବେ ରଣବୀର କାପୁର ଏହି ଫିଲ୍ମରେ ପ୍ରଭୁ ରାମଙ୍କ ଆଗାମୀ ଚରିତ୍ର ଲୁକ୍ ପାଇଁ ମଧ୍ୟ ଟେଷ୍ଟ ଦେଇସାରିଲେଣି। ତେବେ ଅରୁଣ ଗୋବିଲଙ୍କ ଭୂମିକାକୁ ନେଇ ଦର୍ଶକମାନେ ଖୁବ୍ ଚକିତ ଏବଂ ଆଶ୍ଚର୍ଯ୍ୟ। କାରଣ ରାମାୟଣରେ ସେ ରାମ ଭୂମିକାରେ ଅଭିନୟ କରିଥିବା ବେଳେ ତାଙ୍କୁ ଏଥର ଦଶରଥ ଭୂମିକାରେ ଲୋକମାନେ ଦେଖିବାକୁ ପାଇବେ। ଫିଲ୍ମଟି ସୁପର ଡୁପର ବ୍ଲକବଷ୍ଟର ହିଟ୍ ହେବ ବୋଲି କୁହାଯାଉଛି।